ଫନି ବାତ୍ୟାର 13 ମାସ ପରେ ବି ମିଳିନି ସହାୟତା। ସରକାରଙ୍କ ସାବତ ପୁଅ ସାଜିଛି ଜୟଦେବ ନିର୍ବାଚନ ମଣ୍ଡଳୀ। ସରକାରୀ ଅର୍ଥ ବଣ୍ଟନରେ ବ୍ୟାପକ ଅନିୟମିତତା। ବାଲିଅନ୍ତା ଓ ବାଲିପାଟଣାରେ ଫନି କେଳେଙ୍କାରୀ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱରପୁର ଗ୍ରାମର ନରେନ୍ଦ୍ର ଭୋଇ 4 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ। ନରେନ୍ଦ୍ର ତାଙ୍କ ଡାହାଣ ହାତ ଓ ଗୋଡ଼ ଅଚଳ ହୋଇଯାଇଛି। ଆଉ ଏ ଦୁର୍ଦ୍ଦଶା ଉପରେ ଗତ ବର୍ଷ ଆହୁରି ଦାଉ ସାଧିଥିଲା ବାତ୍ୟା ଫନି। ବାତ୍ୟାର ନିର୍ଦ୍ଦୟୀ ପବନ ମାଡ଼ରେ ଧରାଶାୟୀ ହୋଇଥିଲା ତାଙ୍କର ଝାଟିମାଟି ଘର। ସ୍ତ୍ରୀ ଛୁଆଙ୍କୁ ନେଇ ପରଘରେ ଆଶ୍ରୟ ନେଇଥିଲେ ନରେନ୍ଦ୍ର। ଏହାକୁ ବର୍ଷେରୁ ଅଧିକ ଦିନ ପୂରିଗଲାଣି, କିନ୍ତୁ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ କେବଳ 2000 ଟଙ୍କା ଓ 50 କିଲୋଗ୍ରାମ ଚାଉଳ ହିଁ ମିଳିଛି। ଘରଭଙ୍ଗା ସହାୟତା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଜ୍ୟର ରାଜ୍ୟପାଳଙ୍କୁ ଚିଠି ଲେଖିସାରିଲେଣି ନରେନ୍ଦ୍ର। ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଗତ ଫେବୃଆରୀରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଘଟଣା ଉପରେ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ତଥାପି ବି ତାଙ୍କୁ ଘରଭଙ୍ଗା ସହାୟତା ବାବଦକୁ ଟଙ୍କାଟିଏ ମିଳିନି। ଏହାଛଡ଼ା ସ୍ଥାନୀୟ RI ଓ ଗାଁର VLW କେବଳ ଭଙ୍ଗା ଘରର ଫଟୋ ଉଠାଇ ଯାଇଛନ୍ତି ବୋଲି ନରେନ୍ଦ୍ର କହିଛନ୍ତି। ଘର ଭଙ୍ଗା ବି ନାହିଁ, ଘର ଭଙ୍ଗା ନାହିଁ, କାଳିଆ ଯୋଜନା ନାହିଁ।